ଓମ୍ କ୍ଳିଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦମ୍। ଅଥ ଶ୍ରୀମଦ୍ ଭଗବଦ୍ ଗୀତା, ପ୍ରଥମ ଅଧ୍ୟାୟ, ଧୃତରାଷ୍ଟ୍ର ଉବାଚ। ଶ୍ରୀମଦ୍ ଭଗବଦ୍ ଗୀତାର ସୃଷ୍ଟି ସଂସ୍କୃତ ଭାଷାରୁ ହୋଇଛି। ତାର ପ୍ରତ୍ୟେକ ଶ୍ଲୋକ ଏହି ଭାଷାରେ ଲେଖାଯାଇଛି। ତାର ସମସ୍ତ ଶବ୍ଦ ମଧ୍ୟ ସଂସ୍କୃତ ଭାଷାର ଶବ୍ଦ। ସେହି କାରଣରୁ ଧୃତରାଷ୍ଟ୍ର ଶବ୍ଦଟି ମଧ୍ୟ ସଂସ୍କୃତ ଭାଷାର ଶବ୍ଦ। ତେଣୁ ଧୃତରାଷ୍ଟ୍ର ଅର୍ଥ ହେଉଛି ଧୃତଂ ରାଷ୍ଟ୍ରଂ ଯେନ ସ ଧୃତରାଷ୍ଟ୍ର। ଧୃତଂ ଧାରଣ କରାଯାଇଛି, ରାଷ୍ଟ୍ରଂ ରାଜ୍ୟ, ଯେନ ଯାହାଦ୍ୱାରା, ଯାହାଙ୍କ ଦ୍ୱାରା ରାଜ୍ୟ ଧାରଣ କରାଯାଏ ତାଙ୍କୁ ଧୃତରାଷ୍ଟ୍ର କୁହାଯାଏ। ରାଜାଙ୍କ ଦ୍ୱାରା ରାଜ୍ୟ ଧାରଣ କରାଯାଏ। ତେଣୁ ଧୃତରାଷ୍ଟ୍ର ଅର୍ଥ ରାଜା। ଦେହ ରାଜ୍ୟକୁ ଯିଏ ଧାରଣ କରିଛି ତାଙ୍କୁ ଧୃତରାଷ୍ଟ୍ର କୁହାଯାଏ। ଏହାର ପ୍ରମାଣ ତ୍ରୟୋଦଶ ଅଧ୍ୟାୟ ପ୍ରଥମ ଶ୍ଲୋକରୁ ମିଳେ, ଯଥା ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟ ବିଧୀୟତେ। ଅର୍ଥାତ୍ ହେ କୌନ୍ତେୟ, ଏହି ଶରୀରକୁ କ୍ଷେତ୍ର ବା ରାଜ୍ୟ ବୋଲି କୁହାଯାଏ। ଶରୀର ରାଜ୍ୟକୁ କିଏ ଧାରଣ କରିଛି? କାହା ଦ୍ୱାରା ଏହି ଜଡ଼ ଓ ଜୈବ ପଦାର୍ଥ ବିଶିଷ୍ଟ ପିଣ୍ଡଟି ପରିଚାଳିତ ହେଉଛି? ତାର ଉତ୍ତର ହେଲା, ମନ ଦ୍ୱାରା ଆମ ଶରୀରଟି ପରିଚାଳିତ ହେଉଛି। ମନ ହିଁ ଶରୀରର କର୍ତ୍ତା। ଦେହର ସମସ୍ତ କାର୍ଯ୍ୟ କେବଳ ମନ ଦ୍ୱାରା ସମ୍ପାଦିତ ହୁଏ। ଆମେ ମନ ସାହାଯ୍ୟରେ ସମସ୍ତ ଅଙ୍ଗ ଚାଳନ କରୁଛନ୍ତି, କଥା କହୁଛନ୍ତି, ପାଦରେ ଗତି କରୁଛନ୍ତି, ହସ୍ତରେ କାର୍ଯ୍ୟ କରୁଛନ୍ତି ଇତ୍ୟାଦି। ମନ ସ୍ନାୟୁମାନଙ୍କର ଉତ୍ତେଜକ। ତାହା ଶରୀରର ସମସ୍ତ କାର୍ଯ୍ୟ ସମ୍ପାଦନ କରେ। ସ୍ନାୟୁ ମାଧ୍ୟମରେ ଇନ୍ଦ୍ରିୟ ଗୃହୀତ ତଥ୍ୟକୁ ଗ୍ରହଣ କରେ ଏବଂ ସେହି ତଥ୍ୟ ଅନୁଯାୟୀ ଆଜ୍ଞା ପ୍ରଦାନ କରେ। ତେଣୁ ମନ ହେଉଛି ଦେହ ରାଜ୍ୟର ରାଜା ବା ଶାସନକର୍ତ୍ତା, ଯାହାର ଅନ୍ୟ ନାମ ଧୃତରାଷ୍ଟ୍ର। ଧୃତରାଷ୍ଟ୍ର ଅନ୍ଧ ହୋଇଥିବାରୁ ମନ ମଧ୍ୟ ଅନ୍ଧ ଅଟେ। ସେ ଦୃଷ୍ଟିହୀନ ଓ ଚକ୍ଷୁ ସାହାଯ୍ୟରେ ଭଲମନ୍ଦ ବିଚାର କରେ। ଚକ୍ଷୁ ଯାହାକୁ ନ ଦେଖିଛି, ମନ ତାହାକୁ ନିଜ ମଧ୍ୟରେ ଆଙ୍କିପାରେ ନାହିଁ। ଉଦାହରଣ ସ୍ୱରୂପ, ତୁମେ ତୁମର ମାମୁଁ ଘର ଦୃଶ୍ୟ ମୋ ନିକଟରେ ବର୍ଣ୍ଣନା କଲ, ହେଲେ ମୁଁ ତାର ବାସ୍ତବ ଚିତ୍ର ମୋ ମନ ମଧ୍ୟରେ ଆଙ୍କି ପାରିବି ନାହିଁ। ତୁମ ମାମୁଁ ଘରକୁ ଯଦି ତୁମେ ମୋତେ ମନେ ପକାଇବାକୁ କୁହ, ତେବେ ମୁଁ ମନେ ପକାଇ ପାରିବି ନାହିଁ କିମ୍ବା ମୋର ଅନ୍ତର୍ଦୃଷ୍ଟିରେ ତାର ଚିତ୍ର ଦେଖିପାରିବି ନାହିଁ। ମାତ୍ର ତୁମେ ତୁମ ମାମୁଁ ଘରର ଚିତ୍ର ସଙ୍ଗେ ସଙ୍ଗେ ମନ ମଧ୍ୟରେ ଅନ୍ତର୍ଦୃଷ୍ଟିରେ ଆଙ୍କିପାରିବ। ତେଣୁ ମନ ସର୍ବଦା ଅନ୍ଧ ତଥା ଆଶ୍ରୟବିହୀନ। ତାହା କର୍ଣ୍ଣ, ଚର୍ମ, ଚକ୍ଷୁ, ଜିହ୍ୱା ଓ ନାସା ଆଦି ଇନ୍ଦ୍ରିୟଗୁଡ଼ିକୁ ଅବଲମ୍ବନ କରି ବାହାରର ଯଥାକ୍ରମେ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ଶକ୍ତିକୁ କଳ୍ପନା କରେ ଏବଂ ସେମାନଙ୍କ ମୋହରେ ପଡ଼ି ବାନ୍ଧି ହୋଇଥାଏ। ଇନ୍ଦ୍ରିୟ ଗୃହୀତ ତଥ୍ୟମାନ ସର୍ବଦା ଅନ୍ତର୍ଦୃଷ୍ଟିରେ ଗଚ୍ଛିତ ହୋଇ ରହେ। ଅନ୍ତର୍ଦୃଷ୍ଟି ଅର୍ଥାତ୍ ବୁଦ୍ଧି ବା ଅନୁଭବ ଶକ୍ତି। ମନ ବୁଦ୍ଧି ସାହାଯ୍ୟରେ ଭଲମନ୍ଦ କଳ୍ପନା କରେ। ସାଧକ ଯେତେବେଳେ ଶରୀରର ବନ୍ଧନରୁ ମୁକ୍ତି ଲାଭ କରିବାକୁ ଚେଷ୍ଟା କରେ, ମନ ସେତେବେଳେ ପ୍ରଶ୍ନବାଚୀ ହୋଇଉଠେ। ସେ ନିଜକୁ ପ୍ରଶ୍ନ କରେ ଓ ଶରୀରର କାର୍ଯ୍ୟକଳାପ ଜାଣିବା ଲାଗି ଅନ୍ତର୍ଦୃଷ୍ଟିକୁ ଅନୁସନ୍ଧାନ କରେ। ଅନ୍ତର୍ଦୃଷ୍ଟି ମନରାଜାର ମନ୍ତ୍ରୀ ଅଟେ। ସେ ତାଙ୍କୁ ଶରୀରର ସମସ୍ତ ଘଟଣାବଳୀକୁ ବୁଝାଇ ଦିଏ। ପ୍ରଥମ ଶ୍ଲୋକ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଗଦ୍ୟାର୍ଥ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୁଦ୍ଧାଭିଳାଷୀ ତାଙ୍କ ପକ୍ଷ ଓ ପାଣ୍ଡବଗଣ ଏକତ୍ରିତ ହୋଇ କ'ଣ କରୁଛନ୍ତି? ପଦ୍ୟାର୍ଥ, ଧୃତରାଷ୍ଟ୍ର ଏଣୁ ପୁଛିଲେ ମନ୍ତ୍ରୀ ସଞ୍ଜୟ ପାଶେ, କହ ବାବୁ ଯୁଦ୍ଧ ଖବର ପୁଛେ ଅତି ବିଶ୍ୱାସେ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ମୋ ପୁତ୍ରେ ପଣ୍ଡୁନନ୍ଦନେ ଏକତ୍ରିତେ କି କି ସଞ୍ଜୟ କଲେ ଯୁଦ୍ଧାର୍ଥୀ ଗଡ଼େ। ସରଳାର୍ଥ, ଧୃତରାଷ୍ଟ୍ର ମନ୍ତ୍ରୀ ସଞ୍ଜୟକୁ ପଚାରୁଛନ୍ତି, ଅର୍ଥାତ୍ ମନ ଅନ୍ତର୍ଦୃଷ୍ଟିକୁ ପ୍ରଶ୍ନ କରୁଛି, ଧର୍ମକ୍ଷେତ୍ର ଓ କୁରୁକ୍ଷେତ୍ରରେ କୌରବ ଓ ପାଣ୍ଡବଗଣ ଏକତ୍ରିତ ହୋଇ କ'ଣ କଲେ? ଧର୍ମକ୍ଷେତ୍ର ଓ କୁରୁକ୍ଷେତ୍ର ଏହି ଉଭୟ କ୍ଷେତ୍ର ଶରୀର ମଧ୍ୟରେ ଅବସ୍ଥିତ। ଏହି ଦେହ ଧର୍ମକ୍ଷେତ୍ର ଓ ଏହି ଦେହ କୁରୁକ୍ଷେତ୍ର। ଧର୍ମକ୍ଷେତ୍ରେ, ଧର୍ମକ୍ଷେତ୍ର ଅର୍ଥାତ୍ ଶୂନ୍ୟ କ୍ଷେତ୍ର। ଆମ ଶରୀର ମଧ୍ୟରେ କୋଷଠାରୁ ଆରମ୍ଭ କରି ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଓ ବାହାରେ ଶୂନ୍ୟ ପୂରି ରହିଛି। ଶୂନ୍ୟ ଶରୀରକୁ ଜଳ ବରଫକୁ ଧାରଣ କରିବା ପରି ଧାରଣ କରେ। ତାହାଦ୍ୱାରା ଶରୀରର ସମସ୍ତ ଚେତନାତ୍ମକ କାର୍ଯ୍ୟ ସମ୍ପାଦିତ ହୁଏ। ଶୂନ୍ୟସ୍ଥିତ ଚେତନ ପ୍ରକୃତି ଦ୍ୱାରା ଶରୀର ଅନୁକୂଳ ଦିଗରେ ଗତି କରେ। ହେଲେ ଶରୀର ସହିତ ଶୂନ୍ୟର କୌଣସି ସମ୍ପର୍କ ନାହିଁ। ଶୂନ୍ୟ ସହିତ ଶରୀରର ସମ୍ପର୍କ ରହିଛି। ଶୂନ୍ୟରୁ ଚେତନା ଶକ୍ତି ପ୍ରକାଶ ପାଇ ଶରୀର ଯନ୍ତ୍ରକୁ ପରିଚାଳନା କରୁଛି। ଶୂନ୍ୟ କ୍ଷେତ୍ରରେ ପୁରୁଷ ଓ ପ୍ରକୃତିର ବାସସ୍ଥାନ। ପୁରୁଷ ଜ୍ଞାନଶକ୍ତି ଓ ପ୍ରକୃତି ତାଙ୍କର ଇଚ୍ଛା ଶକ୍ତି ଅଟେ। ଜ୍ଞାନର ଧର୍ମ ଇଚ୍ଛା। ଏହି ଉଭୟ କ୍ଷମତା ଶୂନ୍ୟରେ ଥାଇ ଶରୀରକୁ ପ୍ରଭାବିତ କରନ୍ତି। ଶୂନ୍ୟରୁ ଜ୍ଞାନଶକ୍ତି ଜାଗ୍ରତ ହୋଇ ନିଜର ଧର୍ମ ଇଚ୍ଛା ଶକ୍ତି ଦ୍ୱାରା ଜଡ଼ ଶରୀରକୁ ଜୀବନ୍ତ କରେ। ସେଥିଲାଗି ଶୂନ୍ୟ କ୍ଷେତ୍ରକୁ ଧର୍ମକ୍ଷେତ୍ର କୁହାଯାଏ। କୁରୁକ୍ଷେତ୍ରେ ଶୂନ୍ୟ ସର୍ବଦା ସ୍ଥିର ଓ ସେଥିରେ ରହିଥିବା ଜ୍ଞାନ ଓ ଇଚ୍ଛା ଶକ୍ତି ନିଷ୍କ୍ରିୟ। ଇଚ୍ଛା ଶକ୍ତି ସତ୍ତ୍ୱ, ରଜ ଓ ତମ ଗୁଣର ସାମ୍ୟାବସ୍ଥା। ମନୁଷ୍ୟର ଭ୍ରୂଲତା ମଧ୍ୟବର୍ତ୍ତୀ ଶୂନ୍ୟରେ ଜ୍ଞାନ ଓ ଇଚ୍ଛା ଶକ୍ତି ପୁରୁଷ ଓ ପ୍ରକୃତି ରୂପରେ ମିଳିତ ଅବସ୍ଥାରେ ରହିଥାନ୍ତି। ମାତୃଗର୍ଭରେ ଯେତେବେଳେ ବୀର୍ଯ୍ୟ ଓ ରଜ ଏକତ୍ରିତ ହୁଏ, ସେହି ସମୟରେ ରାସାୟନିକ କ୍ରିୟା ସଂଘଟିତ ହୁଏ ଓ ଭ୍ରୂଣକୋଷ ବା ଜାଇଗଟ୍ ଗଠିତ ହୁଏ। ସେହି କୋଷ ମଧ୍ୟରେ ଏହି ଦୁଇ ଶକ୍ତି ଶୂନ୍ୟରୁ ପ୍ରକାଶ ପାଇ ଭ୍ରୂଣକୋଷକୁ ପ୍ରଭାବିତ କରନ୍ତି। ଶୂନ୍ୟସ୍ଥିତ ଜ୍ଞାନଶକ୍ତି ବା ଆତ୍ମଶକ୍ତି କୋଷ ମଧ୍ୟରେ ଦୁଇ ଭାଗରେ ବିଭକ୍ତ ହୁଏ। ଗୋଟିଏ ପରମାତ୍ମା ଶକ୍ତି ଓ ଅନ୍ୟଟି ଜୀବାତ୍ମା ଶକ୍ତି। ସେହି ସମୟରେ ଇଚ୍ଛା ଶକ୍ତି 14 ଗୋଟି କାର୍ଯ୍ୟକାରୀ କ୍ଷମତାରେ ପରିଣତ ହୁଏ। ସେଗୁଡ଼ିକୁ ଇନ୍ଦ୍ରିୟ କ୍ଷମତା କୁହାଯାଏ। ଯଥା 1ରେ କଳ୍ପନା କରିବା, 2ରେ ଅନୁଭବ କରିବା, 3ରେ ବିଚାର କରିବା, 4ରେ ଅଭିମାନ କରିବା, 5ରେ ଶୁଣିବା, 6ରେ ସ୍ପର୍ଶ କରିବା, 7ରେ ଦେଖିବା, 8ରେ ଚାଖିବା, 9ରେ ଗନ୍ଧ ବାରିବା, 10ରେ କହିବା, 11ରେ ସ୍ପର୍ଶ କରିବା, 12ରେ ଗତି କରିବା, 13ରେ ମଳତ୍ୟାଗ କରାଇବା ଏବଂ 14ରେ ମୂତ୍ର ତ୍ୟାଗ କରାଇବା। ଏହି ଶକ୍ତି ଗୁଡ଼ିକ ଚେତନାତ୍ମକ ଗତିଜ ଶକ୍ତି ହେତୁ ସେଗୁଡ଼ିକ ଭ୍ରୂଣକୋଷକୁ ସର୍ବଦା କ୍ରିୟାଶୀଳ କରି ସଜୀବ କରନ୍ତି। ତେଣୁ ଭ୍ରୂଣକୋଷ ପୁରୁଷ ପ୍ରକୃତି ବା ଜ୍ଞାନ ଓ ଇଚ୍ଛା ଶକ୍ତିର କର୍ମଭୂମି ବା କୁରୁକ୍ଷେତ୍ର ଅଟେ। ଭ୍ରୂଣକୋଷ ଯେତେବେଳେ ମାତୃଗର୍ଭରେ ଶିଶୁ ଶରୀରରେ ପରିଣତ ହୁଏ ଏବଂ ପରେ ତାହା ଭୂପତିତ ହୋଇ ପ୍ରାଣୀ ଶରୀରରେ ପରିଣତ ହୁଏ, ସେତେବେଳେ ତାହାକୁ କୁରୁକ୍ଷେତ୍ର କୁହାଯାଏ। ତେଣୁ ଏହି ଦେହ କ୍ଷେତ୍ରକୁ କୁରୁକ୍ଷେତ୍ର ଓ ତା ମଧ୍ୟରେ ଥିବା ଶୂନ୍ୟ କ୍ଷେତ୍ରକୁ ଧର୍ମକ୍ଷେତ୍ର କୁହାଯାଏ। ଦେହ ମଧ୍ୟରେ ସମସ୍ତ ଭୌତିକ ବା ଫିଜିକାଲ ଓ ଆତ୍ମିକ ବା ସ୍ପିରିଚୁଆଲ କାର୍ଯ୍ୟ ସମ୍ପାଦିତ ହୁଏ। ଶୂନ୍ୟ ନିଷ୍କ୍ରିୟ ଓ ସ୍ଥିତିଶୀଳ, ଶରୀର ସକ୍ରିୟ ଓ କାର୍ଯ୍ୟଶୀଳ। ସେଥିଲାଗି ଶରୀରକୁ କୁରୁକ୍ଷେତ୍ର କୁହାଯାଏ। ଧର୍ମକ୍ଷେତ୍ର ଓ କୁରୁକ୍ଷେତ୍ର ଏକ ସ୍ଥାନରେ, ଏକ ସଙ୍ଗରେ ଓ ଏକ ସମୟରେ ପ୍ରାଣୀ ଶରୀରରେ ଅବସ୍ଥାନ କରନ୍ତି। ତେଣୁ ଶରୀରକୁ ଧର୍ମକ୍ଷେତ୍ର ଓ କୁରୁକ୍ଷେତ୍ର କୁହାଯାଏ। ଏହି ଶରୀରରେ ଦୁଇ ପ୍ରକାର ପ୍ରକୃତି ଜାତ ହୁଏ। ଗୋଟିଏ ଅନୁକୂଳ ପ୍ରକୃତି ଓ ଅନ୍ୟଟି ପ୍ରତିକୂଳ ପ୍ରକୃତି। ଅହିଂସା, ଅକ୍ରୋଧ, ବୈରାଗ୍ୟ ଆଦି ସୁପ୍ରକୃତିକୁ ଅନୁକୂଳ ପ୍ରକୃତି ଓ ହିଂସା, କ୍ରୋଧ, କୁଟିଳତା ଆଦି କୁପ୍ରକୃତିକୁ ପ୍ରତିକୂଳ ପ୍ରକୃତି କୁହାଯାଏ। ଅନୁକୂଳ ପ୍ରକୃତି ଇଚ୍ଛା ଶକ୍ତି, ଯାହା ଶୂନ୍ୟରୁ ସୃଷ୍ଟି ହୋଇ ଅନାହତ ଚକ୍ର ମଧ୍ୟରେ ବିବେକ ରୂପରେ ପ୍ରକାଶ ପାଏ ଓ ଆତ୍ମା ସହିତ ସମ୍ପର୍କ ରଖେ। ଏହି ବିବେକ ଶକ୍ତିକୁ ପଣ୍ଡୁ କୁହାଯାଏ। ପ୍ରତିକୂଳ ପ୍ରକୃତି କଳ୍ପନା ଶକ୍ତି, ଯାହା ଶୂନ୍ୟରୁ ସୃଷ୍ଟି ହୋଇ ବିଶୁଦ୍ଧ ଚକ୍ର ମଧ୍ୟରେ ମନ ରୂପରେ ପ୍ରକାଶ ପାଏ ଓ ଇନ୍ଦ୍ରିୟ ସହିତ ସମ୍ପର୍କ ରଖେ। ଏହି କଳ୍ପନା ଶକ୍ତିକୁ ଧୃତରାଷ୍ଟ୍ର କୁହାଯାଏ। ସାଧକ ସାଧନା ସମୟରେ ନିଜକୁ ପ୍ରଶ୍ନ କରେ, ଅର୍ଥାତ୍ ମନ ଅନ୍ତର୍ଦୃଷ୍ଟିକୁ ପ୍ରଶ୍ନ କରେ କି ତାର ଏହି ଦୁଇ ପ୍ରକୃତି ଦେହ ମଧ୍ୟରେ କି କି କାର୍ଯ୍ୟ କରୁଛନ୍ତି। ମନ ପ୍ରତିକୂଳ ପ୍ରକୃତିର ସପକ୍ଷରେ ରହି ସର୍ବଦା ବହିର୍ମୁଖୀ ଅଟେ। ତେଣୁ ପ୍ରତିକୂଳ ପ୍ରକୃତିମାନ ତା ପକ୍ଷ ଭାଇ, ବନ୍ଧୁ, କୁଟୁମ୍ବ ତଥା କୌରବ ଅଟନ୍ତି। ବିବେକ ଅନୁକୂଳ ପ୍ରକୃତିର ସପକ୍ଷରେ ରହି ସର୍ବଦା ଅନ୍ତର୍ମୁଖୀ ଅଟେ। ତେଣୁ ଅନୁକୂଳ ପ୍ରକୃତିମାନ ତା ପକ୍ଷ ଭାଇ, ବନ୍ଧୁ, କୁଟୁମ୍ବ ତଥା ପାଣ୍ଡବ ଅଟନ୍ତି। ଅନୁକୂଳ ପ୍ରକୃତିମାନ ଶୂନ୍ୟ ବା ଧର୍ମକ୍ଷେତ୍ର ସହିତ ସମ୍ପର୍କ ସ୍ଥାପନ କରୁଥିବା ବେଳେ ପ୍ରତିକୂଳ ପ୍ରକୃତିମାନ ଶରୀର ବା କୁରୁକ୍ଷେତ୍ର ସହିତ ସମ୍ପର୍କ ସ୍ଥାପନ କରନ୍ତି। ମୋକ୍ଷାଭିଳାଷୀ ସାଧକ ନିଜର କୁପ୍ରକୃତିକୁ ବିନାଶ କରି ସୁପ୍ରକୃତି ଜାଗ୍ରତ କରିବାକୁ ଇଚ୍ଛା କରେ। ସେଥିଲାଗି ସେ ଯୋଗ ସାଧନା ରୂପକ ଯୁଦ୍ଧକର୍ମ କରି କୁପ୍ରକୃତିକୁ ଦମନ କରିବାକୁ ଇଚ୍ଛା କରେ। ପ୍ରାଣାୟାମ କ୍ରିୟାକୁ ଯୋଗ ସାଧନା କର୍ମ କୁହାଯାଏ। ଏ କଥା ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ଖରସ୍ରୋତା କଳ୍ପ ପୁସ୍ତକରେ ଏହିପରି ଲେଖିଛନ୍ତି, ଯଥା: ମନ ଯେ ଅନ୍ଧ ଧୂତ ରାଷ୍ଟ୍ର, ପ୍ରକୃତି ଆଦି ସତେ ପୁତ୍ର, ତାହାଙ୍କୁ ହତ କର ତୁମ୍ଭେ, ସତ୍ୟ ଶାନ୍ତି ଓ ଦୟା ଲାଭେ। ଶୋକ କରିବା ନୁହେଁ ଏହା, ଏ ଅଟେ ଅନିତ୍ୟର କାୟା। କ୍ଷତ୍ରିୟ ପରା ଅଟୁ ତୁହି, ତୋତେ ଏ ଶୋଭା ପାଉନାହିଁ। ଏ ବୁଦ୍ଧି କ୍ଷେତ୍ରର ଉପରେ, ଅଛଇ ଆତ୍ମା କ୍ଷେତ୍ର ଧୀରେ। ଥାପିବୁ ଆତ୍ମା ରାଜ୍ୟ ତୁହି, ଏପରି ହେଉଛୁ କି ପାଇଁ? ଏହା ତ ତୋର ଆତ୍ମା ଧର୍ମ, କି ପାଇଁ ହେଉ ମତି ଭ୍ରମ? ଏମନ୍ତ ସ୍ଥାନେ ଥିର ହୋଇ, ସ୍ୱଧର୍ମ ଭାବ ଚିହ୍ନ ତୁହି। ଏ ଯୁଦ୍ଧ ନାମ ପ୍ରାଣାୟାମ, ତା ବଳେ ନାଶ ଅଭିମାନ। ଦ୍ୱିତୀୟ ଉପାୟ ୟା ଭିନ୍ନ ନାହିଁଟି ଜାଣ ତୁ ନନ୍ଦନ। ଏ ଯୁଦ୍ଧେ ଏମନ୍ତ ହୋଇବ, ସ୍ୱର୍ଗର ଦ୍ୱାର ଫିଟିଯିବ। ତ୍ରିଗୁଣ ବିନାଶ ହୋଇବ, ବିଷୟ ନାଶେ ସୁଖୀ ହେବ। ସେହି ସମୟରେ ତାର ମନ ନିଜର ଅନ୍ତର୍ଦୃଷ୍ଟିକୁ ପ୍ରଶ୍ନ କରେ କି ଯୁଦ୍ଧ କରିବାକୁ ଇଚ୍ଛା କରୁଥିବା ଏହି ଦୁଇ ପ୍ରକୃତିମାନ କ'ଣ କଲେ? ଅର୍ଥାତ୍ ମନ ରାଜା ମନ୍ତ୍ରୀ ସଞ୍ଜୟକୁ ପ୍ରଶ୍ନ କରୁଛି। ମାମ କାହା, ମାମ କାହା ଅର୍ଥାତ୍ ମୋ ପକ୍ଷ ବା କୌରବ ପକ୍ଷ, ପାଣ୍ଡବା ଅର୍ଥାତ୍ ପାଣ୍ଡବ ପକ୍ଷ। ଧୃତରାଷ୍ଟ୍ର ମନ୍ତ୍ରୀ ସଞ୍ଜୟକୁ ପ୍ରଶ୍ନ କରୁଛନ୍ତି କି ତାଙ୍କ ପକ୍ଷରେ ଲଢ଼ିବାକୁ ଯାଇଥିବା କୌରବ ଓ ବିପକ୍ଷରେ ଲଢ଼ିବାକୁ ଯାଇଥିବା ପାଣ୍ଡବଗଣ ଯୁଦ୍ଧଭୂମିରେ କ'ଣ କରୁଛନ୍ତି? କୌରବ ରାଜା କୁରୁଙ୍କର ବଂଶଧର, ଦୁର୍ଯ୍ୟୋଧନାଦି 100 ପୁତ୍ର। ମନ ରାଜାର ସେମାନେ ପୁତ୍ର। ମନ ଏକ ଅନ୍ତର ଇନ୍ଦ୍ରିୟ, ଯିଏ ସର୍ବଦା 10 ଗୋଟି ବହିରେନ୍ଦ୍ରିୟ ସହ ସମ୍ପର୍କ ରଖେ। କର୍ଣ୍ଣ, ଚର୍ମ, ଚକ୍ଷୁ, ଜିହ୍ୱା ଓ ନାସା ଏହି 5 ଗୋଟି ଜ୍ଞାନ ଇନ୍ଦ୍ରିୟ। ମୁଖ, ହସ୍ତ, ପଦ, ମୂତ୍ର ଓ ମଳଦ୍ୱାର ଏହି 5 ଗୋଟି କର୍ମ ଇନ୍ଦ୍ରିୟ। ମନ ଏହି 10 ଇନ୍ଦ୍ରିୟର ରାଜା ବା ଶାସନକର୍ତ୍ତା। ତାହା ଏହି ଇନ୍ଦ୍ରିୟମାନଙ୍କ ସହିତ ମିଶି ଏକାଧିକ ଅଂଶରେ ବିଭକ୍ତ ହୁଏ। ଇନ୍ଦ୍ରିୟଗଣ ବାହାରର 10 ଦିଗକୁ ଧାବିତ ହୋଇ ବିଷୟଗୁଡ଼ିକୁ ଗ୍ରହଣ କରନ୍ତି ଓ କାର୍ଯ୍ୟରେ ବିନିଯୋଗ କରନ୍ତି। ପୂର୍ବ, ଦକ୍ଷିଣ, ପଶ୍ଚିମ, ଉତ୍ତର ଏ ଚାରି ଦିଗ, ଐଶାନ୍ୟ ଉତ୍ତର ପୂର୍ବ, ଅଗ୍ନି ପୂର୍ବ ଦକ୍ଷିଣ, ନୈଋତ ଦକ୍ଷିଣ ପଶ୍ଚିମ, ବାୟୁ ପଶ୍ଚିମ ଉତ୍ତର, ଏହି ଚାରୋଟି କୋଣ ତଳ ଏବଂ ଉପର ମିଶି ମୋଟ 10 ଗୋଟି ଦିଗ ଅଟନ୍ତି। ମନ ପ୍ରତ୍ୟେକ ଇନ୍ଦ୍ରିୟ ମାଧ୍ୟମରେ ଏହି 10 ଗୋଟି ଦିଗକୁ ଧାବିତ ହୋଇ 100 ଭାଗରେ ବିଭକ୍ତ ହୁଏ ଓ 100 ପ୍ରକାର ତଥ୍ୟ ବୁଦ୍ଧି ନିକଟକୁ ପ୍ରେରଣ କରେ। ତେଣୁ ଏହି ତଥ୍ୟମାନ ମନର 100 ପୁତ୍ର ଅଟନ୍ତି। ଏମାନେ ପ୍ରତିକୂଳ ପ୍ରକୃତି ଏବଂ ଅସତ୍ୟ ଓ ଅନ୍ୟାୟ ଆଚରଣ ଦ୍ୱାରା ଶରୀର ରାଜ୍ୟକୁ ନଷ୍ଟ କରିବାକୁ ଚାହାନ୍ତି। ପାଣ୍ଡବାଶ୍ଚୈବ ପଣ୍ଡୁ ବିବେକ ଶକ୍ତି। ନ୍ୟାୟ ବିଚାରକୁ ବିବେକ କୁହାଯାଏ। ସେ ମନର ଭାଇ ଅଟେ। ମନ ଯେତେବେଳେ ଇନ୍ଦ୍ରିୟଗଣକୁ ପରିତ୍ୟାଗ କରି ଅନ୍ତର୍ମୁଖୀ ହୁଏ ଓ ସତ୍ୟ ଏବଂ ନ୍ୟାୟ ବିଚାର କରେ, ସେତେବେଳେ ତାହାକୁ ବିବେକ କୁହାଯାଏ। ମନ ଇନ୍ଦ୍ରିୟ କ୍ଷମତାରୁ ଦୂରେଇ ଯାଇ ଅନ୍ତର୍ମୁଖୀ ହେଲେ ସେ ବିବେକ ଶକ୍ତିରେ ପରିଣତ ହୋଇ ଚକ୍ରମାନଙ୍କ ସହିତ ସମ୍ପର୍କ ସ୍ଥାପନ କରେ। ବିବେକ ଶକ୍ତି ଚକ୍ରମାନଙ୍କ ମଧ୍ୟରେ ଭିନ୍ନ ଭିନ୍ନ ଅଂଶରେ ପରିଣତ ହୁଏ। ଆଧାର, ଲିଙ୍ଗ, ନାଭି, ହୃଦ ଓ କଣ୍ଠ ଏହି 5 ଚକ୍ରରେ ବିବେକ ଶକ୍ତି 5 ଗୋଟି ବିଚାର ଶକ୍ତିରେ ପରିଣତ ହୁଏ। ଏହି କ୍ଷମତା ଗୁଡ଼ିକ ବିବେକର ପୁତ୍ର ଅଟନ୍ତି। ତେଣୁ ପଞ୍ଚଚକ୍ରର ବିଚାର କ୍ଷମତା ପଣ୍ଡୁଙ୍କର ପୁତ୍ର ଅଟନ୍ତି। ଏମାନେ ଅନୁକୂଳ ପ୍ରକୃତି ଏବଂ ସତ୍ୟ ଓ ନ୍ୟାୟ ଆଚରଣ ଦ୍ୱାରା ଶରୀର ରାଜ୍ୟକୁ ରକ୍ଷା କରିବାକୁ ଚାହାନ୍ତି। କୁନ୍ତି ପଣ୍ଡୁଙ୍କର ପ୍ରଥମ ଓ ମାଦ୍ରୀ ତାଙ୍କର ଦ୍ୱିତୀୟ ପତ୍ନୀ। ମୂଳାଧାର ଠାରୁ କଣ୍ଠଚକ୍ର ପର୍ଯ୍ୟନ୍ତ ବାୟୁ ପ୍ରବାହର କ୍ଷେତ୍ର। ଏହି କ୍ଷେତ୍ର 2 ଭାଗରେ ବିଭକ୍ତ, ଗୋଟିଏ ପ୍ରାଣକ୍ଷେତ୍ର ଓ ଅନ୍ୟଟି ଅପାନ କ୍ଷେତ୍ର। ନାଭିରୁ କଣ୍ଠ ପ୍ରାଣକ୍ଷେତ୍ର କୁନ୍ତୀର ଓ ନାଭିରୁ ମୂଳାଧାର ଅପାନ କ୍ଷେତ୍ର ମାଦ୍ରୀର ସ୍ଥାନ ଅଟେ। ପ୍ରାଣକ୍ଷେତ୍ରରେ ଅଗ୍ନି, ବାୟୁ ଓ ଆକାଶ ଏହି 3 ତତ୍ତ୍ୱ ଅବସ୍ଥିତ। ଯୁଧିଷ୍ଠିର ଆକାଶ ତତ୍ତ୍ୱ କଣ୍ଠଚକ୍ର, ଭୀମ ବାୟୁତତ୍ତ୍ୱ ହୃଦଚକ୍ର ଏବଂ ଅର୍ଜୁନ ତେଜତତ୍ତ୍ୱ ନାଭିଚକ୍ର। ଏମାନେ କୁନ୍ତୀର ପୁତ୍ର ଅଟନ୍ତି। ସେହିପରି ନକୁଳ ଜଳତତ୍ତ୍ୱ ଲିଙ୍ଗଚକ୍ର, ସହଦେବ ପୃଥ୍ୱୀତତ୍ତ୍ୱ ଆଧାର ଚକ୍ର। ଏମାନେ ମାଦ୍ରୀର ପୁତ୍ର ଅଟନ୍ତି। ଏହି 5 ଭାଇ ଲଲାଟ ଚକ୍ର ସ୍ଥିତ ପରମାତ୍ମା ଶ୍ରୀକୃଷ୍ଣଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତି। ମନ ରାଜା ଏହି ପୁତ୍ରମାନଙ୍କର ଯୁଦ୍ଧକର୍ମ ଜାଣିବାକୁ ମନ୍ତ୍ରୀ ସଞ୍ଜୟକୁ ପଚାରୁଛନ୍ତି। ସଞ୍ଜୟ ଉବାଚ। ସଞ୍ଜୟ ଶବ୍ଦକୁ ବିଶ୍ଳେଷଣ କଲେ ପାଇବା ସମ୍ୟକ୍ ଜୟତି ଇତି ସଞ୍ଜୟ। ଯିଏ ସମ୍ପୂର୍ଣ୍ଣ ରୂପରେ ଅନ୍ୟ ଉପରେ ବିଜୟ ହାସଲ କରେ କିମ୍ବା ଯିଏ ସର୍ବଦା ଯଥାର୍ଥ ଦୃଶ୍ୟ ଦର୍ଶନ କରେ, ତାହାକୁ ସଞ୍ଜୟ କୁହାଯାଏ। ପ୍ରାଣୀ ଚକ୍ଷୁରେ ଯେଉଁ ଦୃଶ୍ୟ ଦର୍ଶନ କରେ ତାହା ଯଥାର୍ଥ ନୁହେଁ। ମୃଗ ମରୀଚିକାରେ ଜଳର ଉପସ୍ଥିତି ସ୍ୱଚକ୍ଷୁରେ ଦେଖି ତା ନିକଟକୁ ଧାବିତ ହୁଏ, ମାତ୍ର ତାହା ପ୍ରକୃତ ଜଳ ନୁହେଁ। ସେହିପରି ଆମେ ଆମ ଚକ୍ଷୁରେ ଯାହା ଦେଖନ୍ତି ତାହା ବାସ୍ତବ ଦୃଶ୍ୟ ନୁହେଁ। ବାସ୍ତବ ଦୃଶ୍ୟ ଅନ୍ତର୍ଦୃଷ୍ଟିରେ ବୁଦ୍ଧି ଦ୍ୱାରା ଉପଲବ୍ଧି କରାଯାଏ। ଅନ୍ତର୍ଦୃଷ୍ଟି ଦୁଇ ଭାଗରେ ବିଭକ୍ତ, ଗୋଟିଏ ସ୍ଥୂଳ ଦୃଷ୍ଟି ଓ ଅନ୍ୟଟି ସୂକ୍ଷ୍ମ ଦୃଷ୍ଟି ବା ଦିବ୍ୟ ଦୃଷ୍ଟି। ଇନ୍ଦ୍ରିୟ ଗୃହୀତ ତଥ୍ୟ ଯେଉଁ ଅନ୍ତର୍ଦୃଷ୍ଟିରେ ବୁଦ୍ଧି ଦ୍ୱାରା ଉପଲବ୍ଧ ହୁଏ ତାହାକୁ ସ୍ଥୂଳ ଦୃଷ୍ଟି ଓ ଆତ୍ମା ସମ୍ପର୍କୀୟ ତଥ୍ୟ ଯେଉଁ ଅନ୍ତର୍ଦୃଷ୍ଟିରେ ବୁଦ୍ଧି ଦ୍ୱାରା ଉପଲବ୍ଧ ହୁଏ ତାହାକୁ ଦିବ୍ୟ ଦୃଷ୍ଟି କୁହାଯାଏ। ଅନ୍ତର୍ଦୃଷ୍ଟି ମନ ଧୃତରାଷ୍ଟ୍ରର ମନ୍ତ୍ରୀ ସଞ୍ଜୟ ଅଟେ। ବ୍ୟାସଦେବ ଚେତନା ପୁରୁଷ ବା ସଦ୍ଗୁରୁ ଅଟନ୍ତି। ସାଧକ ପ୍ରକୃତିମାନଙ୍କର ଯୁଦ୍ଧକ୍ରିୟା ଜାଣିବାକୁ ଇଚ୍ଛା କଲେ ସଦ୍ଗୁରୁ ବ୍ୟାସ ତା ମଧ୍ୟରେ ଚେତନା ଜାଗ୍ରତ କରନ୍ତି। ସ୍ଥୂଳ ଦୃଷ୍ଟିକୁ ଦିବ୍ୟ ଦୃଷ୍ଟିରେ ପରିଣତ କରନ୍ତି। ସେହି ଦିବ୍ୟ ଦୃଷ୍ଟି ବା ଜ୍ଞାନଚକ୍ଷୁ ମନ୍ତ୍ରୀ ରୂପରେ ଅନ୍ଧ ମନ ଧୃତରାଷ୍ଟ୍ରଙ୍କୁ ପ୍ରକୃତିଗଣଙ୍କର ଯୁଦ୍ଧ ବୃତ୍ତାନ୍ତ ଶୁଣାଇବାକୁ ଉଦ୍ୟମ କରେ। ସାଧକ ଦିବ୍ୟ ଦୃଷ୍ଟି ବଳରେ ଶରୀରର ଅଜଣା ସ୍ଥାନକୁ ପ୍ରବେଶ କରେ, ନ ଦେଖିବା ଦୃଶ୍ୟ ଦେଖେ ଓ ସାଧନାର ସମସ୍ତ କୌଶଳ ଅବଗତ ହୋଇ ମୁକ୍ତିର ପଥ ପରିଷ୍କାର କରେ। ସଦ୍ଗୁରୁ ଦତ୍ତ ଦିବ୍ୟ ଦୃଷ୍ଟି ଦ୍ୱାରା ମନ୍ତ୍ରୀ ସଞ୍ଜୟ ଅନ୍ଧ ମନ ନିକଟରେ ପ୍ରକୃତିମାନଙ୍କର ସମସ୍ତ କାର୍ଯ୍ୟକଳାପ ବର୍ଣ୍ଣନା କରେ। ଗ୍ରାହକ ହୋଇଯା ଅଖିଳ ଜ୍ୟୋତି, ହୃଦୟରେ ପାଇବୁ ଅଶେଷ ପ୍ରୀତି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।